ନମସ୍କାର ଦର୍ଶକ ବନ୍ଧୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ହାତରେ ସାବୁନ ଲଗାନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ। ଆଜିର ଆମର ବିଷୟ ହେଲା ପରିବାରର ମୋହ, ମାୟା, ଲୋଭ, ସାଂସାରିକ ଭାବ, ଏହି ବିଷୟରେ। ତ କୁହାଯାଇଛି, ସ୍ତ୍ରୀ ଯଦି ସ୍ୱାମୀଙ୍କୁ ନାଁ ଧରି ଡାକନ୍ତି, ତେବେ ସ୍ୱାମୀର ଆୟୁଷ୍ୟ କ୍ଷୟ ହୁଏ। କିନ୍ତୁ ଆଜିକାଲି କିଏ ବୁଝେଇବ? ସମସ୍ତେ ତ ପଢ଼ା ଲେଖା ଲୋକ। ମୂର୍ଖକୁ ବୁଝେଇ ହବ, ହେଲେ ପାଠୁଆକୁ ନୁହେଁ। ସ୍ତ୍ରୀକୁ କେବେ ବି ସ୍ୱାମୀର ନାଁ ଧରି ଡାକିବା ଉଚିତ ନୁହେଁ। ଆଚ୍ଛା, ନାଁ କେବେ ନେବା ଦରକାର? ସୀତା ମା କେବେ ରାମଙ୍କର ନାଁ ନିଅନ୍ତି? ଯେତେବେଳେ ରାବଣ ଚୋରେଇ ନଉଥିଲା, ସେତେବେଳେ ମା ରାମଙ୍କର ନାଁ ନିଅନ୍ତି। କହିବାର ତାତ୍ପର୍ଯ୍ୟ, ଯେତେବେଳେ ବିଷମ ପରିସ୍ଥିତି ଆସେ, ଏମିତି ହବ କି ଆପଣଙ୍କ ସାମ୍ନାରେ ବହୁତ ବଡ଼ ବିପଦ ଆସି ଛିଡ଼ା ହେଇଯାଇଛି, ଆଉ କିଛି ଉପାୟ ନାହିଁ, ସେତେବେଳେ ହିଁ ସ୍ୱାମୀଙ୍କର ନାଁ ଧରିବା ଉଚିତ। ସୀତା ମାଙ୍କୁ ଯେତେବେଳେ ରାବଣ ଚୋରେଇ ନେଲା, ସେତେବେଳେ ମା ତିନିଥର ରାମ ଡାକିଲେ। ଯଦି ଆପଣଙ୍କୁ କିଏ ଚୋରେଇ ନଉଛି, ତ ଆପଣ ନାଁ ଧରନ୍ତୁ, କିଛି କଥା ନାହିଁ। ଯଦି କେହି ଚୋରଉ ନାହିଁ, ତାପରେ ବି ନାଁ ଧରନ୍ତୁ, କିଛି କଥା ନାହିଁ। କିନ୍ତୁ ଏଇଟା ଭୁଲ, ପାପ ଲାଗିବ। ତ ନାରୀକୁ କେବେ ବି ସ୍ୱାମୀଙ୍କର ନାଁ ଧରି ଡାକିବା ଉଚିତ ନୁହେଁ। କାହା ଉପରେ ଅଧିକ ବିଶ୍ୱାସ କଲେ, ସିଏ ଆପଣଙ୍କର ବିଶ୍ୱାସ ଭାଙ୍ଗିଦେଲା, ଆପଣ ଦୁଃଖୀ ହୋଇଗଲେ। ଏଥିପାଇଁ ବଡ଼ ବଡ଼ ସାଧୁସନ୍ଥ ଭୁଲ କହିଥାନ୍ତି କି ସଂସାରରେ ରୁହ, ପରିବାରରେ ରୁହ, ହେଲେ ସେମାନଙ୍କ ଠାରୁ କିଛି ଆଶା ରଖ। ଇଏ ପୁରାପୁରି ଠିକ୍ କଥା। ନିଜର କର୍ତ୍ତବ୍ୟ ପୁରା କର, କିନ୍ତୁ ମୋହମାୟାରେ ପଶିବେ, କେତେ ପ୍ରକାର ଇଚ୍ଛା ପ୍ରକାଶ କରିବେ, ପୂରଣ ନହେଲେ କହିବେ, "ମୁଁ ଦୁଃଖୀ, ମୁଁ ଦୁଃଖୀ।" ତ ଭଗବାନ କହିବେ, "ଏଥିରେ ପଡ଼ିଲୁ କାହିଁ? ମୁଁ କହିଥିଲି ପଡ଼?" ମୁଁ ତ ସବୁବେଳେ ସମସ୍ତଙ୍କୁ କହିଛି, ମୋତେ ଛାଡ଼ିଲେ ଏ ସଂସାରରେ ନିଜର କେହି ନାହିଁ। ସବୁ ମୋହମାୟାକୁ ଛାଡ଼ି ମୋ ଶରଣକୁ ଆସେ। ମୁଁ ତୋତେ ମୁକ୍ତିର ରାସ୍ତା ଦେଖାଇବି, ମୁଁ ଆଲୋକର ମାର୍ଗ ଦେଖାଇବି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ। ଏଠି କେହି ବି କାହାର ନୁହେଁ। ଇଏ ସବୁ ସାଂସାରିକ ମୋହ ଆଉ ମାୟା। ଗୋଟେ ସତ କଥା କୁହାଯାଇଛି, ଜୀବନରେ ସବୁ ସମ୍ପର୍କ ଗୋଟେ ନା ଗୋଟେ ଦିନ ଧୋକା ଦେବ। ସେ ଯାହା ବି ସମ୍ପର୍କ ହେଉ, ମା, ବାପା, ସ୍ତ୍ରୀ, ସ୍ୱାମୀ, ଭାଇ, ଭଉଣୀ, ସମସ୍ତ ସମ୍ପର୍କ ଦିନେ ନା ଦିନେ ଧୋକା ଦେବ। ପ୍ରକୃତ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ? ଦେଖ ଦେଖ, ଗୋଟେ କଥା। ପୁରୁଷମାନେ, ଆପଣ ବାହାରେ କାମ କରନ୍ତି, କିନ୍ତୁ ଘରେ ଆପଣଙ୍କ ମସ୍ତିଷ୍କ କାମ କରେ। ମୁଁ କିଛି ଛୋଟିଆ କଥା କହିଦେଉଛି। ଗୋଟେ ସବୁଠୁ ବଡ଼ କଥା, ମହିଳାମାନଙ୍କ ଅଭ୍ୟାସ, ସେମାନେ କେବେ ବି ଆପଣଙ୍କୁ ଯେ ମୁଁ ଦୁଃଖୀ ଅଛି, ମନ ଭଲ ନାହିଁ, କେବେ ବି କହିବେନି। ହଁ, ଯଦି ଆପଣଙ୍କ ଭାଗ୍ୟ ଭଲ ଥିବ, ଯଦି ସେମିତି କେହି ଥିବେ, କିଏ କିଏ ଜଣେ ଜଣେ କଦବା କ୍ୱଚିତ କହିଦେଉଥିବେ, ନହେଲେ ଡାଇରେକ୍ଟଲି କେହି କେବେ ବି କହିବେ। ହଁ, ଇଆଡ଼ୁ ସିଆଡ଼ୁ କଥା ମାଧ୍ୟମରେ ହିଣ୍ଟସ୍ ମିଳିଯିବ, ସୂଚନା ମିଳିଯିବ, କିନ୍ତୁ ଆପଣମାନେ ବୁଝିପାରୁନଥିବେ। ହେଲେ ଶେଷରେ ଯେତେବେଳେ ଝଗଡ଼ା ବଢ଼ିଯିବ, ସେ କହିବ, "ମୁଁ ଦୁଃଖୀ ଥିଲି।" ହେଲେ ଆପଣମାନେ କହିବେ, "ପ୍ରଥମରୁ କହିଥାନ୍ତ, ମୋତେ କ'ଣ କିଏ ସ୍ୱପ୍ନେଇବ?" ଗୋଟେ ହିଣ୍ଟସ୍ ଅଛି, ମୁଁ କହିଦେଉଛି। ଯଦି କେବେ ବି ସ୍ତ୍ରୀ ଓଲଟା ଜବାବ ଦେଉଛି, ଜାଣିବେ ଆଜି ପାରା ପୁରା ହାଇ ଅଛି। ସତର୍କ ରହିବେ। ଏଇଟା ଏକଦମ ସତ କଥା। ଆପଣମାନେ ଦେଖନ୍ତୁ, ପରୀକ୍ଷା କରନ୍ତୁ, ଜାଣି ଭିଡ଼ିଓକୁ ବେଶୀ ଲମ୍ବା କରିବିନି। ଆଜି ଏତିକିରେ ରହୁଛି। ଜୟ ଜଗନ୍ନାଥ। ଦେଖା ହେବ ଆଗାମୀ ଅଧ୍ୟାୟ।